Oh. Itra ko to haro to. Rock to haro la kamuri. Bhai rana ko udhar lagu ji. Dupo gati. Ja ja. To ko ji. So ill any way. How's the look of the game? I'm Hello. I said, I'm going to go to the house. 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 Sorry, sit there.
આગુ ગણે આગુ ગણે હા લાગી છે કીધે વાણા આજે ફૂટી લણું પુળે ફૂટી છે 2500 માણા ફૂટી દેલે આ રખીતા ફૂટેબુ કોઉ દિન ડંગા ફસા ફૂટેબુ આસીબુ નહીં ଗୋଟେ ଖୁସି ଆଉ ପରିବେଶ କେତେ ପ୍ରଦୂଷଣ ଦେଖିଲି କେଜେ ଧୂଆଁ ଯାଉଛି ମଶା ମରିଯିବେ କିନ୍ତୁ ପରିବେଶ ବହୁତ ଦୂଷିତ ହୋଇଯାଉଛି ଆମେ ଯେଉଁ ନିଶ୍ୱାସ ପ୍ରଶ୍ୱାସ ନେଉନି ନିଶ୍ୱାସ ପ୍ରଶ୍ୱାସରେ ଏଇ ଗନ୍ଧା ବାଣ ଗୁଡ଼ା ସବୁ ଗନ୍ଧ ଧୂଆଁ ଗୁଡ଼ା ଯିବ କାଲି ସକାଳୁ ଗୋଟେ ଦେଖିବୁ ଯେ ରାସ୍ତା ସାରା ସବୁ ଧୂଆଁମୟ ହେଇଯାଇଥିବ ସକାଳୁ ଆମେ ସିନା ବାଣ ଫୁଟାଉଛେ କିନ୍ତୁ ବାଣ ଫୁଟିବା କଥା ନୁହଁ ଏଇ ଧୂଆଁ ପାଇଁ କେବଳ ଯେଉଁ ଧୂଆଁ ବାହାରୁନି ଆମରି ନାକରେ ପଶିବ ଆମକୁ ପୁଣି ରୋଗାକ୍ରାନ୍ତ କରେଇବ ମାସ୍କ ପିନ୍ଧୁଛନ୍ତି ଏବେ ସିନା ମାସ୍କ ପିନ୍ଧୁଛନ୍ତି ସେ କରୋନା ପାଇଁ ଆଗରୁ କ'ଣ ଲୋକ ମାସ୍କ ପିନ୍ଧିଥିଲେ କି ତେଣୁକରି ବାଣ କମ୍ ଫୁଟେଇବା ଯେତେ ସେତେ ଭଲ ଆମକୁ ବୁଝିଯିବା ଦରକାର କି ବାଣ ଫୁଟେଇଲେ ଧୂଆଁ ବାହାରିବ ଧୂଆଁ ସମସ୍ତଙ୍କୁ ମଜା ଲାଗୁଛି କିନ୍ତୁ ଯେଉଁ ଲୋକ ବୁଝିଛି ସେ ଫୁଟଉନି ହଁ।